ମା ଓ ଛୁଆର ସମ୍ପର୍କ ସାରା ଦୁନିଆରେ ଗୋଟିଏ ନିଆରା ସମ୍ପର୍କ। ଆମେ କହୁଛୁ ଦୀପିକାଙ୍କ ଛୁଆର କଥା, ଯିଏ ଜନ୍ମ ହେବା ଦିନରୁ ପାଇନି ବାପାଙ୍କ ସ୍ନେହ। ପାଉଥିଲା ଯେ ଯେଉଁ ମାଆଙ୍କ ସ୍ନେହ, ସେହି ମା ବର୍ତ୍ତମାନ ନିଜ ସନ୍ତାନକୁ ବାପାର ହକ୍ ଦେବା ପାଇଁ ବସିଛନ୍ତି ଛୁଆର ବାପାଙ୍କ ଦୁଆରେ। ଗୋଟିଏ ପକ୍ଷରେ ମା ଦୀର୍ଘ 48 ଦିନ ଧରି ନିଜ ପୁଅକୁ ପିତୃତ୍ୱର ହକ୍ ଦେବା ପାଇଁ ବସିଛି ବାପାର ଦାଣ୍ଡରେ, ଅନ୍ୟପଟେ ଦେଖିବାକୁ ଗଲେ କୁନି ପୁଅଟି ମାଆର ଅନୁପସ୍ଥିତକୁ ଅନୁଭବ କରି ଝୁରି ହେଉଛି ମାଆକୁ। ନିଜର କୁନି କୁନି ହାତରେ ମାଆର ଫଟୋକୁ ଅତି ଆଦରରେ ପୋଛି ଦେଉଛି। ସତରେ ଦର୍ଶକ ବନ୍ଧୁ, ଏହି କୋମଳମତି ଶିଶୁଟିର କ'ଣ ଭୁଲ ଥିଲା? କଥା କହିପାରୁନି ସତ, କିନ୍ତୁ ସ୍ନେହ ପାଇବା ପାଇଁ ତାର ଶିଶୁ ଅବୋଧ ମନ ବ୍ୟାକୁଳ ହୋଇ ଉଠିଛି। ଯେଉଁ ବୟସରେ ଛୁଆଟି ମାଆକୁ ଘଡ଼ିଏ ଛାଡ଼ି ରହିପାରେ ନା, ସେହି ବୟସରେ ଛୁଆଟି ନିଜ ମାଆ ନିକଟରୁ ଦୀର୍ଘ 48 ଦିନ ହେଲା ଦୂରେଇ ହୋଇ ରହିଛି। ବ୍ରହ୍ମପୁରୀ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।